ଲିଙ୍ଗରାଜ ମନ୍ଦିରର କିଛି ସେବାୟତ ବର୍ତ୍ତମାନ କୋଭିଡ୍ ପଜିଟିଭ ବାହାରିଛନ୍ତି, ତାକୁ ନେଇକି ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି, କ'ଣ ସବୁ କେମିତି କ'ଣ? ଗତକାଲିଠାରୁ ଲିଙ୍ଗରାଜ ମନ୍ଦିରରେ ଆମର ଯେଉଁ ଆର୍ଟିପିସିଆର୍ ଟେଷ୍ଟ କ୍ୟାମ୍ପ କଣ୍ଡକ୍ଟ ହୋଇଥିଲା, ଗତକାଲି 60 ଜଣ ସେବାୟତଙ୍କର ଟେଷ୍ଟିଂ କରାଯାଇଥିଲା, ଯେଉଁଥିର ରିପୋର୍ଟ ଆଜି ଆମର ହସ୍ତଗତ ହୋଇଛି, ଏବଂ ସେଇଥିରୁ 4 ଜଣ ପଜିଟିଭ ବାହାରିଛନ୍ତି, ଏବଂ ଫର୍ଦର ଆଉ 185 ଜଣ ସେବାୟତଙ୍କର ଆଜି ଟେଷ୍ଟିଂ କରାଯାଇଛି, ତାହାର ରିପୋର୍ଟ ମଧ୍ୟ ଆମେ ଅୱେଟ୍ କରୁଛୁ। ସେଇ କାରଣ ଯେହେତୁ ଆମେ 4 ଜଣ ସେବାୟତ ପଜିଟିଭ ବାହାରିଛନ୍ତି, ସେଇ କାରଣରୁ ଆଜି କମିଶନ ନିର୍ଦ୍ଦେଶ କ୍ରମେ ଲିଙ୍ଗରାଜ ମନ୍ଦିରରେ ଜେନେରାଲ ପବ୍ଲିକର ଦର୍ଶନ ବନ୍ଦ କରାଯାଇଛି। ଯେଉଁଭଳି ଭାବରେ ନୀତିକାନ୍ତି ହେଉଥିଲା ତାହା କଣ୍ଟିନ୍ୟୁ କରିବ, କେବଳ ସେବାୟତମାନେ ଭିତରକୁ ଯାଇପାରିବେ ତାହା ମଧ୍ୟ ଆମର ଅର୍ଡ଼ରରେ ଉଲ୍ଲେଖ ହୋଇଛି। ସାଧାରଣ ଦର୍ଶନ ସାର୍? ସାଧାରଣ ଦର୍ଶନ ସମସ୍ତଙ୍କ ପାଇଁ ବନ୍ଦ କରାଯାଇଛି, କେବଳ ନୀତିକାନ୍ତି ଯେଉଁ ସମୟରେ ହେଉଥିଲେ ସେହି ସମୟରେ ନୀତିକାନ୍ତି କେବଳ ସେବାୟତମାନେ ହିଁ କରିବେ। ସାର୍, ଯେହେତୁ ସେବାୟତମାନଙ୍କ ନିକଟରେ ପଜିଟିଭ ଚିହ୍ନଟ ହେଲାଣି, ତାକୁ ନେଇକି ଆଶା ଆଶଙ୍କାରେ ରୁକୁଣା ରଥଯାତ୍ରା ରହୁଛି କି? ରୁକୁଣା ରଥଯାତ୍ରା ପାଇଁ ଆମେ ପୂର୍ବରୁ ମଧ୍ୟ ଏସ୍ଓପି ଆମେ ପ୍ରକାଶିତ କରିଥିଲୁ, ଯେଉଁଥିରେ ଆମେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ଯେଉଁ ସେବାୟତମାନେ ନେଗେଟିଭ ରିପୋର୍ଟ ଆମର ଆର୍ଟିପିସିଆର୍ ଟେଷ୍ଟିଂ ବିଗତ 48 ଘଣ୍ଟା ମଧ୍ୟରେ ନେଗେଟିଭ ରିପୋର୍ଟ ପାଇବେ, ସେମାନେ ହିଁ ରୁକୁଣା ରଥର ଯେଉଁ ବି ଆମର ନୀତିକାନ୍ତି ଅଛି ବିଧି ରହିଛି ତା ସେଥିରେ ପାର୍ଟିସିପେଟ୍ କରିପାରିବେ। ସେ ଅନୁସାରେ ଆମେ ଡିଟେଲ୍ ଏସ୍ଓପି ମଧ୍ୟ ଆମେ ବାହାର କରିଥିଲୁ, ବିଗତ 9 ତାରିଖରେ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ଟେଷ୍ଟିଂ ପ୍ରକ୍ରିୟାର ଆମର ମେନ୍ ମୋଟିଭ୍ ହେଉଛି ଆମେ ଆଇଡେଣ୍ଟିଫାଇ କରିବା ଯେ ଯେଉଁମାନେ ନେଗେଟିଭ୍ ଅଛନ୍ତି କେଉଁମାନେ ପଜିଟିଭ୍ ଅଛନ୍ତି, ପଜିଟିଭ୍ ମାନଙ୍କର ଆଇସୋଲେସନ୍ ଏବଂ ଆଇସୋଲେସନ୍ କରାଯିବ, ଏବଂ ଯେଉଁମାନେ ନେଗେଟିଭ୍ ଅଛନ୍ତି ସେମାନେ ହିଁ କେବଳ ଆମର ରୁକୁଣା ରଥଯାତ୍ରାର ଯେଉଁ ଜେନେରାଲ ପବ୍ଲିକ ତ ଆସିବେ ନାହିଁ, କେବଳ ସେବାୟତମାନେ ରହିବେ ଏବଂ ପୋଲିସମାନେ ରହିବେ, ସେ ଅନୁସାରେ ଯେଉଁ ସେବାୟତମାନେ ନେଗେଟିଭ୍ ଟେଷ୍ଟ ହୋଇଛନ୍ତି ସେମାନେ ହିଁ ରୁକୁଣା ରଥରେ ପାର୍ଟିସିପେଟ୍ କରିପାରିବେ।